ବୟସ ମାତ୍ର 6 ବର୍ଷ 7 ମାସ। ବର୍ତ୍ତମାନ ସେ ଝାରସୁଗୁଡ଼ା ଡିଏଭି ପବ୍ଲିକ୍ ସ୍କୁଲରେ ପାଠ ପଢ଼ୁଛି କ୍ଲାସ୍ 2। ଆମେ କହୁଛୁ ଅଂଶୁମାନ ସାହୁଙ୍କ କଥା, ତ ଆମ ସହିତ ସିଧାସଳଖ ଯୋଡ଼ି ହେବେ। ବର୍ତ୍ତମାନ ସେ ସୋସିଆଲ ମିଡ଼ିଆରେ ତାଙ୍କର ଗୀତ ଗୁଡ଼ାକ ବହୁତ ଭାଇରାଲ ହେଉଛି, ଏବଂ ଯେହେତୁ ସେ ମଲ୍ଟି ଟ୍ୟାଲେଣ୍ଟେଡ୍ ପିଲା, ସେ ସ୍କୁଲରେ ହେଲେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଆମ ସହିତ ତାଙ୍କର ବାପା ମା' ହେଲେ ସିଧାସଳଖ ଯୋଡ଼ି ହେବେ। ଆଜ୍ଞା, ଅଂଶୁମାନ ସାହୁଙ୍କର ବାପା ଯୋଡ଼ିଛନ୍ତି। ଆଜ୍ଞା, ଆପଣଙ୍କ ପୁଅକୁ ଆମେ ଦେଖୁଛୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନେକ ଗୀତ ତାଙ୍କର ଭାଇରାଲ ହେଉଛି, ତ କ'ଣ କ'ଣ ସେ ଗୀତ ଗାଉଛି, କେଉଁ କେଉଁ ଲାଙ୍ଗୁଏଜ୍ରେ ସେ ଗୀତ ଗାଇପାରୁଛି? ସେ ସଂସ୍କୃତରେ ସେ ତା'ର ବେଶୀ ଭାଇରାଲ ହେଇଥିଲା ଶିବ ତାଣ୍ଡବ ସ୍ତ୍ରୋତମ, ତାପରେ ଲିଙ୍ଗାଷ୍ଟକମ୍, ରୁଦ୍ରାଷ୍ଟକମ୍, ହନୁମାନ ଚାଳିଶା, ଶ୍ରୀ ଜଗନ୍ନାଥ ଅଷ୍ଟକମ୍, ସେ ଅକାଜିନ୍ରେ ସିଏ ଏସବୁ ଗାଏ। ଆଉ ଆମେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ, ତ ସେ ତାକୁ ଯାହା ବି ଦେଲେ ଏଇ ଟାଇପ୍ର ଟାସ୍କ ସିଏ ତାକୁ ଆକ୍ସେପ୍ଟ କରିନିଏ, ଜଲ୍ଦି କ୍ୟାଚ୍ କରିନିଏ, ମନେ ରଖିନିଏ। ତାପରେ ସିଏ ଗାଇଲା ପରେ ସେଇ ଅକାଜିନ୍ରେ ଆମେ ତାକୁ ପୋଷ୍ଟ କରୁ ସୋସିଆଲ ମିଡ଼ିଆରେ। ଇଂଲିଶ୍ର ଷ୍ଟୋରି ଟେଲିଂରେ ସିଏ ବି ଚମ୍ପିଆନ୍ ହେଇଥିଲା, ଗ୍ରୋଲିଅର୍ ଷ୍ଟୋରି ଟେଲିଂ ଚମ୍ପିଅନସିପ୍ରେ କ୍ଲାସ୍ 1 ପଢ଼ୁଥିଲା ସେତେବେଳେ। ତ ସେଥିରେ ସିଏ ଫାଷ୍ଟ ପୋଜିସନ୍ ପାଇଥିଲା। ତା'ର ଏଇସବୁ ଦେହରେ ଅଛି, ତା'ର ଏକ୍ସଟ୍ରା ଆକ୍ଟିଭିଟିରେ ସିଏ ଭଲ ଆଚିଭ୍ କରେ। ଆମେ ଦେଖୁଛୁ କେବଳ ସେ ସଂସ୍କୃତ ଶ୍ଳୋକ ନୁହଁ, ସେ ହିନ୍ଦୀ ଗୀତ କଥା କୁହନ୍ତୁ କି ଓଡ଼ିଆରେ ହେଲେ ଦେଶଭକ୍ତି ଗୀତ ଅନେକ ସୁନ୍ଦର ଢଙ୍ଗରେ ସେ ପରିବେଷଣ କରୁଛି, ତ ତାକୁ ସେ କେଉଁଠୁ ଶିଖୁଛି, କେମିତି ସେ ପ୍ରାକ୍ଟିସ୍ କରୁଛି? ସେଇଟା ସ୍କୁଲରେ ଯେତେବେଳେ ଅକେଜନ୍ ଟାଇମ୍ରେ ସେ ଆସେ ସ୍କୁଲ ଆକ୍ଟିଭିଟି ସହିତ, ଆମେ ତାକୁ ଏକ୍ସଟ୍ରା ଆକ୍ଟିଭିଟି, ଫଙ୍କସନାଲ୍ ଆକ୍ଟିଭିଟି ଯେତେବେଳେ ହୁଏ ଆମେ କ'ଣ କରୁ, ତାକୁ ସେତେବେଳେ ପ୍ରିପେୟାର କରୁ, ସେ ତାକୁ ଦେଇଦେଲା ମାନେ ସେ ତାକୁ ମନେ ରଖେ। ତାପରେ ଜଷ୍ଟ ତାକୁ ମୁଁ ଡିରେକ୍ସନ୍ ଦେଇଦିଏ କେମିତି ଆକ୍ଟିଂ କରିବୁ, ଟିକିଏ ଠିକ୍ସେ ଗାଇବୁ, ଟିକେ ସେସବୁରେ ମୁଁ ହେଲ୍ପ କରେ। ସେ ତା'ର ମନେ ରଖିନିଏ, ତା ମାଆ ବି ତାକୁ ଶିଖାନ୍ତି ଅଲଗା ସମୟରେ, ବେଶୀ ୟୁଟ୍ୟୁବ୍ରୁ ହିଁ ସିଏ ନେଇ ଆଉ ଶୁଣିକି ବି ମନେ ରଖିନିଏ। ନିଶ୍ଚିତ ଭାବେ ଏତେ ଅଳ୍ପ ବୟସର ଛୁଆ, ମାତ୍ର 6 ବର୍ଷ 7 ମାସ, କିନ୍ତୁ ଯେହେତୁ ସେ ହିନ୍ଦୀରେ କହନ୍ତୁ, ଓଡ଼ିଆରେ କହନ୍ତୁ, କିମ୍ବା ସାଂସ୍କୃତିକ ଶ୍ଳୋକ କଥା କହନ୍ତୁ, ଯେଉଁ ଢଙ୍ଗରେ ସେ ଗୀତ ଗାଉଛି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଗୀତ ଗୁଡ଼ିକ ଭାଇରାଲ ହେଉଛି, ତ ଅଂଶୁମାନଙ୍କର ମାଆ ଅଛନ୍ତି। ଆଚ୍ଛା, ଗୋଟେ କଥା କହନ୍ତୁ, ପୁଅ ତ ମାତ୍ର 2ୟ ଶ୍ରେଣୀ ସେ ପାଠ ପଢ଼ୁଛି ବର୍ତ୍ତମାନ, ତ ଏତେ କମ୍ ବୟସରୁ ଏତେ ମଲ୍ଟି ଟ୍ୟାଲେଣ୍ଟେଡ୍ ପାଇଁ ଆପଣଙ୍କ ରୋଲ୍ଟା କେତେ ରହିଛି? ସେ ତା ନିଜର ବି ଅଛି ଆକ୍ଟିଭିଟି ନା, ଆମେ କରିଦେଲେ ସେତିକି ହୁଏ, ତା ନିଜର ବି ଟ୍ୟାଲେଣ୍ଟ ଅଛି, ସେ ନିଜେ ବି କରିପାରେ, ଯାହା ବି ଦିଏ ସେ ମନ ଦେଇକି ସେ ତାକୁ ଶିଖେ କରେ ସ୍କୁଲ ଆକ୍ଟିଭିଟି ସାଙ୍ଗରେ, ଘରେ ବି ଯାହା ସେ ଖେଳେ ସେ କରିଦିଏ, ଖୁସି ଲାଗେ ଛୁଆଟା ଏମିତି କରେ, ସବୁ ତାର ଟ୍ୟାଲେଣ୍ଟଟା ଅଛି। ଆପଣ ଯେହେତୁ ଏବେ ଆମ ନୂଆ ଏଜୁକେସନ୍ ପଲିସି ଗୋଟେ ଅଛି, ଯେଉଁ ପିଲା ଯେଉଁ କ୍ଷେତ୍ରରେ ପାରଙ୍ଗମ ଅଛି ସେ ପାଠ ପଢ଼ିବ, ତ ଆଗାମୀ ଦିନରେ ଆପଣଙ୍କ ପୁଅକୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ତା'ର ଖୁସି ସେ ଯେଉଁ ଲାଇନ୍ରେ କରିପାରିବ, ଯେଉଁ ଇଚ୍ଛାରେ ସେ କରିପାରିବ ସେ ଲାଇନ୍ରେ ଯିବ, ଏମିତି ନାହିଁକି ତାକୁ ପ୍ରୋସ୍ କରି ନା ତାକୁ କରାଇବ ଏଇଟା କର ସେଇଟା କର, ସେ କରିପାରୁଛି ଯେଉଁଟା ସେ ତା ଲାଇନ୍ରେ ସେ ଯିବ। ନିଶ୍ଚିତ ଭାବେ ଅଂଶୁମାନ ଅଛନ୍ତି। ଆଚ୍ଛା ଅଂଶୁମାନ ବେଟା, ତୁ ଗୀତ ଯେଉଁ ଗାଉଛ, କିଏ ତୁମକୁ କିଏ ଶିଖାଉଛି, କେଉଁଠି ପ୍ରାକ୍ଟିସ୍ କରୁଛ, କେଉଁଠି ଟ୍ୟୁସନ୍ କରୁଛ କି ଗୀତ ଗାଇବା ପାଇଁ, କେଉଁଠି ଶିଖୁଛ ତୁମେ? ଘର ଭିତରେ ମାମା ବାବା ଶିଖାଉଛନ୍ତି। ତ ଗୀତ ଗାଉଛ, କେତେ ଖୁସି ଲାଗେ, କେମିତି ଲାଗେ? ଭଲ ଲାଗେ। ଆଚ୍ଛା, ଯେଉଁ ଗୀତ ଯେଉଁ ଗାଉଛ, ଅନେକ ଲୋକ ଦେଖୁଛନ୍ତି, ତ ତୁମକୁ କିଛି କମେଣ୍ଟ କରୁଛନ୍ତି ଭଲ ଗାଉଛ ବୋଲି, କ'ଣ କହୁଛନ୍ତି? ସବସ୍କ୍ରାଇବ୍ କରୁଛନ୍ତି। ହଁ ହଁ, କମେଣ୍ଟ କମେଣ୍ଟ ବି ଦେଉଛନ୍ତି। ତ ବଡ଼ ହେଲେ କ'ଣ ହେବ, କଲେକ୍ଟର ହେବ? ନିଶ୍ଚିତ ଭାବେ ଆମେ କହିବା, ଯେଉଁ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ତାଙ୍କର ଗୀତ ଗାଇବା ପରେ ଯେଉଁ ଭାଇରାଲ ହେଉଛି, ନିଶ୍ଚିତ ଭାବେ ବୟସକୁ ଦୃଷ୍ଟିରେ ଦେଖିଲେ ତାଙ୍କ ଟ୍ୟାଲେଣ୍ଟକୁ ନିଶ୍ଚିତ ଭାବେ ଅନେକ ଲୋକ ପ୍ରଶଂସା ହେଲେ କରୁଛନ୍ତି, ତ ଆମେ ବି ଆମେ କାମନା କରିବା ଯେ ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଅର୍ଗସ ନ୍ୟୁଜ୍।